ଜୟ ଜଗନ୍ନାଥ ବନ୍ଧୁମାନେ, ଆଜି ଶିଶୁ ପ୍ରଭାତ ଶ୍ରେଣୀର ଅନ୍ୟ ଗୋଟିଏ କାହାଣୀ କାଳାଂଶକୁ ଆପଣମାନଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ। ଆଜି ଯେଉଁ କାହାଣୀଟି କହିବାକୁ ଯାଉଛି ତାର ନାମ ହେଲା ଅଳସୁଆ କୁଆ। ଏବେ ଚାଲନ୍ତୁ କାହାଣୀଟିକୁ ଶୁଣିବା। ଗୋଟିଏ ଗଛରେ କୁଆଟିଏ ରହୁଥିଲା। ସେହି ଗଛ କୋରଡ଼ରେ ଗୋଟିଏ ଗୁଣ୍ଡୁଚି ମୂଷା ମଧ୍ୟ ରହୁଥିଲା। କୁଆ ଓ ଗୁଣ୍ଡୁଚି ମୂଷା ଦୁହେଁ ସାଙ୍ଗ ହୋଇ ଖେଳାବୁଲା କରୁଥିଲେ। ଦିନେ କୁଆ ଓ ଗୁଣ୍ଡୁଚି ଚାଷ କରିବା ପାଇଁ ଠିକ୍ କଲେ। ଗୁଣ୍ଡୁଚି ମୂଷା ବର୍ଷା ହେବା ଆଗରୁ କୁଆ ପାଖକୁ ଗଲା। ସେ କହିଲା, ବର୍ଷା ଦିନ ଆସିଲାଣି, ଚାଲ ଫସଲ ବୁଣିବା ପାଇଁ ଜମି ଚାଷ କରିବା। କୁଆ ଫସଲ କରିବ ବୋଲି କହିଥିଲା, ହେଲେ ସେ ଭାରି ଅଳସୁଆ। ସେ ଗୁଣ୍ଡୁଚିକୁ କହିଲା, ଶୁଖିଲା ରୁଟି ମୁଁ ଖାଇବି, ଥଣ୍ଡା ପାଣି ଢୋକେ ପିଇବି, ସବୁଜ ଡାଳରେ ଶୋଇବି, ହସ ଖୁସି କରି ଆସିବି। କୁଆ କଥା ଶୁଣି ଗୁଣ୍ଡୁଚି ବହୁତ ମନ ଦୁଃଖ କଲା। କାଉକୁ ଅପେକ୍ଷା ନ କରି ଜମି ଚାଷ କଲା। ଖତ ସାର ପକାଇ ମଞ୍ଜି ବୁଣିଦେଲା। ବର୍ଷା ହେଲା, ମଞ୍ଜିରୁ ଗଛ ବାହାରି ବଡ଼ ହେଲା, ସୁନ୍ଦର ଫୁଲ ଫୁଟିଲା, ଫଳ ଫଳିଲା, ଫୁଲ ଫଳରେ କିଆରିଟି ପୂରି ଉଠିଲା। ଗୁଣ୍ଡୁଚି ବହୁତ ଖୁସି ହେଲା। କୁଆ ପାଖକୁ ଯାଇ ସବୁ କଥା କହିଲା। ତାପରେ ଫସଲ କାଟିବା ପାଇଁ କୁଆକୁ ଡାକିଲା। ଅଳସୁଆ କୁଆ ତା କଥା ଶୁଣି କହିଲା, ଶୁଖିଲା ରୁଟି ମୁଁ ଖାଇବି, ଥଣ୍ଡା ପାଣି ଢୋକେ ପିଇବି, ସବୁଜ ଡାଳରେ ଶୋଇବି, ହସ ଖୁସି କରି ଆସିବି। ଗୁଣ୍ଡୁଚି ବିଚାରା ଆଉ କ'ଣ କରିବ? ଏକା ଏକା ଫସଲ କିଆରିକୁ ଗଲା। ସବୁତକ ଗଛ କାଟି ଏକାଠି କଲା। ତାପରେ ଦୁଇ ଭାଗ କରି ବାଣ୍ଟିଦେଲା। ତା ଭାଗ ଫସଲ ଘରକୁ ନେଇ ଆସିଲା। କୁଆ ଭାଗଟିକୁ ଜମି ପାଖରେ ଛାଡ଼ି ଆସିଲା। ଅଳସୁଆ କୁଆ ଜମି ପାଖକୁ ଯାଇ ତା ଭାଗ ଫସଲ ଆଣିଲା ନାହିଁ। ସେହିଦିନ ରାତିରେ ଖୁବ୍ ଜୋରରେ ବର୍ଷା ହେଲା। ବର୍ଷା ପାଣିରେ କୁଆ ଭାଗରେ ପଡ଼ିଥିବା ଫସଲ ଧୋଇ ହୋଇଗଲା। କୁଆ ବିଚାରା ଭୋକ ଉପାସରେ ରହିଲା। ଶୁଣିଲ ତ ପିଲାମାନେ, ନିଜର ଅଳସୁଆମି ପାଇଁ କୁଆ କିପରି କଷ୍ଟ ପାଇଲା। ଏବେ ତୁମକୁ ମୁଁ କିଛି ପ୍ରଶ୍ନ ପଚାରୁଛି, ତୁମେ ନିଶ୍ଚୟ ଏହାର ଉତ୍ତରକୁ ପୂର୍ଣ୍ଣ ବାକ୍ୟରେ ଦେବ ବୋଲି ମୋର ଆଶା ଓ ବିଶ୍ୱାସ। ପ୍ରଶ୍ନ, କିଏ କିଏ ଚାଷ କରିବା ପାଇଁ ଠିକ୍ କଲେ? ଏବେ ଆଉ ଗୋଟିଏ ପ୍ରଶ୍ନ, କୁଆ ଏବଂ ଗୁଣ୍ଡୁଚି ମୂଷା ଏମାନଙ୍କ ଭିତରୁ ଅଳସୁଆ କିଏ ଥିଲା? ଗୁଣ୍ଡୁଚି ମୂଷା ଓ କୁଆ ଭିତରୁ କିଏ ଚାଷ ଜମିରେ ଚାଷ କଲା? ପିଲାମାନେ, ତୁମେମାନେ ନିଶ୍ଚୟ ମୋର ପ୍ରଶ୍ନର ଉତ୍ତର ଦେବ ବୋଲି ମୋର ଆଶା ଓ ବିଶ୍ୱାସ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।